नमस्कार बारबटी धौली एक्सप्रेस बुलेटिन को स्वागत करछि मु निवेदिता बुलेटिन आरंभ रु प्रथमे हेडलाइंस नटी उपाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर रिकॉर्डियो प्रेमर करुण परिणति तुषार साह मृत्यु सस्पेंस से जोड़ी है आउ एक ट्विस्ट बांधवी सह चैटिंग फायरल योजनाबद्ध भाव हत्या कर कैंटनमेंट थाना पर पक्ष एतला कटकू नकली मेडिसिन जबत मामला क्षय बुझ ईडी प्रिभेनसन अफ मनी लंड्रिंग आधार में प्रवर्तन निर्देशालय पक्ष मामला रुजु राज्य बाहर लिंक नहीं हेब तदंत पूर्व गिरफ हो सारी मुख्य कार्पोरदार शिव प्रसाद समेत तीन कर्मचारी रिमांड समय वीरंची मिला चांचल्यकर तथ्य दस वर्ष स्त्री आईडी में वीरंची कर 900 बीमा जांच बेले घर 114 आडमिट कार्ड जबत कम दाम रे संपत्ति किनी रियल इस्टेट रे टंका लगाउथिले वीरंची कानधरी आंठे अभिनव प्रतिवाद सात वर्ष हला बाहरी पारुनी विज्ञप्ति हाथ बांधि बसी शह शह अणशिक्षक राजधानी रे रास्ता कोल्हाई धारणा अभियोग मंत्री और सचिव को बारंबार देखा करथिले भी सुफल मिल आसंता 16 तारिखर यूजी पिजी क्लासरूम पाठपढ़ा खोल विश्वविद्यालय और कॉलेज ऑनलाइन मोड में हेब यूजी पिजी फाइनल परीक्षा उच्चशिक्षा विभाग पक्ष ट्वीट जोगे सूचना विदेश में डांस स्वप्न देखा ठकई महारी नृत्य शिल्पी शेफाली महांती विरोध में ठकई अभियोग दुबई और सिंगापुर में कार्यक्रम होगा कही मारिने 3.5 लाख अभियोग आणिले पल्चन एक्सप्रेशंस डांस एकेडमी रो 21 नृत्य शिल्पी एवं राज्य में चिंता बढ़ाऊ कोरोना मृत्यु संख्या महामारी नेला पुणी 66 जीवन 24 घंटे 1208 पॉजिटिव चिन्हट राज्य में एवं भी 13006 सक्रिय मामला कटकू नकली मेडिसिन जबत मामला घटनारे तदंत कर प्रवर्तन निर्देशालय निज आड़ मामला रुजु कर प्रवर्तन निर्देशालय घटनार तदंत कर जहां प्रिभेनसन अफ मनी लंड्रिंग ईडी मामला रुजु कर घटनारे राज्य बाहर लिंक नहीं तदंत कर किद ते नकली मेडिसिन जबत घटन मुख्य अभियुक्त शिव जेना गिरफ्त कर क्राइमब्रांच एसटीएफ अभियोग प्रमाण आधार में शिवों पत्नी समेत अन्य दुई कर्मचारी गिरफ्त कर रोशन रथ आम रिपोर्टर बाबद अधिक आलोचना पर आम सहित फोनलाइन चुके जोड़ रोशन जदि देखिए जे निकट रे शिव जेना जे हूँ मुख्य कार्पोरदार सीए सहित आहरी तीन जन को गिरफ्त कर यार मध्य ईडी जेरा कर भाव में आहरी अधिक रु अधिक तथ्य तो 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 सामना को आसीपे यह अनुमान कर देखो निश्चित भाव में अभियोग स्पेशल टास्क फोर्स एसटीएफ को यार तदंत भार दिया से तदंत रु जमा पड़ा जो फाबी पीरापी मेडिसिन गुड़िक जबत होता ऑरिजिनल रेट को 20 गुण दाम अधिक बिक्री पर चेस्टा कर मेडिसिन गुड़िक नकली थी पाखापाखि 170 बक्स रे 17,000 फेक फाबी पीरापी मेडिसिन जबत होता से गुड़िक मुख्यतः जो उत्तर प्रदेश हिमाचल प्रदेश ओडिशा आसला और ओडिशा मध्य मेडिसिन गुड़ को अन्य राज्य को पठा जाऊला से सबूर चेर जिते एसटीएफ खोजुला तापर विभिन्न दिगक नहीं तदंत कर महाराष्ट्र यार लिंक महाराष्ट्र जन को सुदीप मुखार्जी जे कि मुंबई पुलिस गिरफ्त कर घटना गोटे रैकेट शिवप्रसाद जेना पत्नी शुभलक्ष्मी जेना सहित डायरेक्टर जे थे जो मेडिकेट कंपनी मैनेजर जे थे प्रीति रंजन पर गोदाम इनचार्ज जे थे
सत्यप्रकाश महांती चार जन को गिरफ्त करता एसटीएफ और कोर्ट चलाण करता सहित जहां सूचना उपलब्ध जो 50 लाख टंका पाखापाखि बैंक अकाउंट से सब कु सीज कर वर्तमान जहां ये घटना तदंत को ईडी को दिखाई ईडी जिते गोटे मनी लॉन्ड्रिंग मामला अर्थ कारबार बेआईन अर्थ कारबार मामला होता है ये मामलें ईडी तार सक्षमता रही निज आड़ मामला रुजु कर तदंत कर तेणु यही घटन मेंज आड़ मामला रुजु कर विशेषकर जो ये अर्थ 50 लाख टकर अर्थ एगुड क्या क्या बैंक अकाउंट को जाइए क्यों क्यों बैंक अकाउंट रु ट्रांसफर हो किए किए अर्थ लगे कि सब घटना को नहीं तदंत कर विशेषकर पूरा घटना जो कंपानी टी रही जो कंपानी टी मेडिकेम जो कंपानी टी रही कंपानी को विशेष भाव में कदा करेंगे जो बीरन सिंह साहू गिरफ मामले घटना तदंत निज मामला रुजु कर तदंत बेआईन अर्थ कारबार नहीं घटना तदंत करो अर्थ कारबार मामला रही किए के अर्थ दूसरा अकाउंट रु क्या अकाउंट रु क्या अकाउंट को ट्रांजेक्शन होता मनी ट्रांजेक्शन होता से सब को नहीं बर्तमान ईडी कोर्ट निहांती भाव में रोशन ईडी जिते बड़े तदंत कर टिकनिक तदंत कह बाहर राज्य सहित संप्रति अच्छे चेर क्यों पर्यंत लंबी जिते बड़े ईडी तदंत कर भाव में पूरा कथा स्पष्ट हो कारबार केते दिन धरी चलुला और केवल शिवप्रसाद रही सहित आहरी कई बड़ बड़ लोक संप्रति रही हे तो स्पष्ट हो पार बहुत बहुत धन्यवाद रोशन रथ आम रिपोर्टर बाबद सविशेष आलोचना करुले। बहु चर्चित ओडिशा स्टाफ सिलेक्शन कमिशन सदस्य व्यक्तिगत स्वायक बीरंची साहू 4 दिन रिमांड अवधि समाप्त हो रिमांड सरिया पर बीरंची को विचार विभाग हाजत को पठाई विजिलेंस 4 दिन माराथन जेरा बेले बीरंची विजिलेंस आगे बहु तथ्य उगा सूचना मिली गत 10 वर्ष भितर स्त्री आईडी ने 900 बीमा कराई कमिशन नहीं बीरंची 900 बीमा भितर 21 बीमा ओएसएससी परीक्षार्थी रही 21 परीक्षार्थी परीक्षा पूर्व बीमा कले ना परीक्षा परे बीमा कले क्यों परिस्थित रे बीमा कले तार खीय काढ़ुची विजिलेंस सेपरी बीरंजी घर मिली 114 आडमिट कार्ड एथिमध्यर 107 परीक्षार्थी चाकरी पाई नथिबा बेले अन्य 7 जणक समस्त तथ्य काढ़ी तदंत करा जाउची सेपरी अनेक संपत्ति बीरंजी सागमाछ दर में किनिथिबा सूचना मिली तेज बीरंची विरोध में आसुथिबा अभियोग को गुरुतर से नहीं परिवार और स्टाफ सिलेक्शन कमिशन को अन्य अधिकारी संप्रति नहीं तदंत चलिथिबा कहिछंती विजिलेंस एसपी 30 तारीख जो हाउस सर चाहिला जोटा बीरंजी नारायण घर मेन रेसीडेल बिल्डिंग में से बहुत गुड़ा आडमिट कार्ड स्टूडेंट पाई टोटल 114 आडमिट कार्ड पाई और सब आम डिटेल वेरिफिकेशन करूँ और सेलेक्ट लिस्ट कौन सी एग्जामिनेशन 107 कैंडिडेट कौन सी किसी बार नहीं सेलेक्ट लिस्ट बाकी 7 जन आम डिटेल स्क्रूटनी करूँ कौन किसी फॉल्ट प्ले अच्छी आम वेरीफाई करूँ स्टाफ सिलेक्शन कमिशन रे दुर्नीति प्रसंग को नहीं प्रतिक्रिया रखिछंती विजय महापात्र केवल पीएस नुहे समस्त कमिशन को सदस्य संप्रक्त अच्छी विजय कहते ओडिशार लक्ष लक्ष पिला भविष्य एथे अंधार होगला कमिशन निज आड़ विजिलेंस तदंतर सम्मुखीन हूँ ए दुर्नीति जेबेठ चली जो जो कमिशन एप्रक्त अच्छा तदंत बहिर्भुक्त करते राज्य सरकार तुरंत बहिष्कार करतु नते अधिक दिन से रे तथ्य प्रमाण नष्ट चलिए कमिशन काठगड़े ढड़ा होती किपरी स्वच्छ और अबाध प्रक्रिय निजुक्ति मिल तार एक स्थायी प्रतिकार करा जाओ मुख्यमंत्री जीविका को निलाम न करंतु स्टाफ सिलेक्शन कमिशन रे जीविका को निलाम करा जाउछे 10 वर्ष एवं कमिशन रे एपरी केलेंकारी चलीथिला विजिलेंस एक पब्लिक नोटिस जारी करंतु जेउ माने एथिरे शिकार होइछंती ताको अभियोग ग्रहण करा जाउ कमिशन अध्यक्ष सदस्य को तदंत परिसरभुक्त करा जाउ विजिलेंस से जेउ तदंत आरंभ करिछि ताको अधा पंतरिया न करी निनाक बड़ को आणु बोली कहिछंती वरिष्ठ बीजेपी नेता विजय महापात्र तदंतर जड़े प्राइवेट सेक्रेटरी धरा पड़ते किंतु इथेरे ये घटन दुर्नीति सारा कमिशन ही संप्रक्त जड़े पीएस केवल ये दुर्नीति कर कमिशन चेयरमैन और कमिशन जो मैंने सभ्य अच्छा
ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ତୁରନ୍ତ କରାଯାଉ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ସେ ଅଫିସରେ ରହିବେ ସେତେ ଦିନ ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ନଥିପତ୍ରକୁ ସଜାଡ଼ିବା ପାଇଁ ସମୟ ପାଇବେ ନିଜ ସପକ୍ଷରେ। ସେମାନେ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହେବା ନିଜ ଆଡ଼ୁ ଆବଶ୍ୟକ। ଯଦି ନିଜ ଆଡ଼ୁ ହେଉନାହାନ୍ତି ସରକାର ତୁରନ୍ତ ତାଙ୍କୁ ବାହାର କରନ୍ତୁ ସେଠୁ ଏବଂ ତଦନ୍ତର ସେମାନେ ସମ୍ମୁଖୀନ ହୁଅନ୍ତୁ। ବର୍ଷ ପରେ ବର୍ଷ ଗଡ଼ୁଛି ହେଲେ ବାହାରୁନି ବିଜ୍ଞପ୍ତି। ବେକାର ହୋଇ ବୁଲୁଛନ୍ତି ଶହ ଶହ ଅଣଶିକ୍ଷକ, ଯାହାକୁ ନେଇ ରାଜଧାନୀରେ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ ଅଣଶିକ୍ଷକ। କାନ ଧରି ଆଣ୍ଠେଇ ସରକାରଙ୍କୁ ଜଣାଇଛନ୍ତି ଦୁଃଖ। ଭୁବନେଶ୍ୱରରୁ ଦେଖିବା ଏହି ରିପୋର୍ଟ। ବସିବାର ପ୍ରଥମ ଭୁଲ ହେଉଛି ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆଉ ଦ୍ୱିତୀୟ ଭୁଲ ହେଉଛି ଓଡ଼ିଶା ସରକାରଙ୍କ ଉପରେ ଆମେ ଭରସା କରୁଛୁ, ଆଉ ତୃତୀୟ ଭୁଲ ହେଉଛି ଆମେ ଶିକ୍ଷାଶାସ୍ତ୍ରୀ ବିଏଡ଼୍ କରିକି ଏଠି ଆସି ନିଯୁକ୍ତି ଅଭାବରୁ ବସିଛୁ। କାନ ଧରି ଆଠେଇଲେ ଅଣଶିକ୍ଷକ, ସାତ ବର୍ଷ ହେଲା ବାହାରୁନି ବିଜ୍ଞାପନ, ହାତ ବାନ୍ଧି ବସିଛନ୍ତି ଅଣଶିକ୍ଷକ, ରାଜରାସ୍ତାକୁ ଓହ୍ଲାଇ ଅଭିନବ ପ୍ରତିବାଦ। ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲେ, ଆଉ ଏବେ ଚାକିରି ପାଇଁ ସଂଘର୍ଷ। ବେକାର ହୋଇ ବୁଲୁଛନ୍ତି ଶହ ଶହ ଅଣଶିକ୍ଷକ, ନାକୁ ମାତ୍ର ବିଇଡି ସହ ଏସ୍ଏସ୍ ଟିଇଟି କରିଛନ୍ତି, ହେଲେ ରାଜ୍ୟରେ ନାହିଁ ଚାକିରି, ଯାହାକୁ ନେଇ ଆଜି ରାଜଧାନୀରେ ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ଅଣଶିକ୍ଷକ। ରାସ୍ତା ଉପରେ କାନ ଧରି ଆଣ୍ଠେଇ ପ୍ରତିବାଦ କରିଥିଲେ। ସାତ ବର୍ଷ ହେଲା କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ପାଇଁ ବିଜ୍ଞାପନ ବାହାରୁ ନାହିଁ, ଏନେଇ ମନ୍ତ୍ରୀ ଓ ସଚିବଙ୍କୁ ବାରମ୍ବାର ଦେଖା କରି ଗୁହାରି କରିଛନ୍ତି, କେବଳ ପ୍ରତିଶ୍ରୁତି ମିଳୁଛି ହେଲେ ପୂରଣ ହେଉନି। ଆମକୁ ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟର ବା ଏଜୁକେସନ୍ ସିଷ୍ଟମ୍ର ଗୋଟେ ଅଙ୍ଗ ବୋଲି ଭାବୁନାହାନ୍ତି, ସେଥିପାଇଁ ସାତ ବର୍ଷ ହେଲା ଆମକୁ ଏହି ଅବହେଳା କରୁଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ କହୁଛି ଯେ ଆମେ ବିଏଡ଼୍ ଗ୍ରାଜୁଏଟ୍, ଓଏସ୍ଏସ୍ଟିଡି କ୍ୱାଲିଫାଏଡ଼୍, ଆମର ସବୁ ଯୋଗ୍ୟତା ଥାଇ ବି ଆମେ ଆସିକି ରାଜରାସ୍ତାରେ ଆଣ୍ଠେଇକି କାନ ଧରିଛୁ। ଯଦି ଆପଣମାନଙ୍କର ବିବେକ ଅଛି, ଯଦି ଆପଣମାନେ ସତରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଅଛନ୍ତି, ତାହେଲେ ଆମର ଦାବିକୁ ନିଶ୍ଚିତ ମାନିବେ, ଆପଣଙ୍କ ବିବେକକୁ ବାଧା ଦେବ। ଯେ ଆମର ବାପା ମା' କ'ଣ ଆଜି ଆମକୁ ପାଠ ପଢ଼ିଲେ ତା ଭୁଲ, ଆମେ କ'ଣ ଆଜି ଓଡ଼ିଶାରେ ଜନ୍ମ ହେଇଛୁ ଭୁଲ, ଏଠି କ'ଣ ନିଯୁକ୍ତି ବିଜ୍ଞାପନ ସାତ ବର୍ଷ ବିତିଗଲେ ମଧ୍ୟ କୌଣସି ସ୍କୁଲରେ ଗୋଟିଏ ବି ଟିଚର ନାହାନ୍ତି, କୌଣସି ଗୋଟିଏ ଟିଚର ସ୍କୁଲ ଚାଲିଛି, ତେଣୁ ଏହା କ'ଣ ଭୁଲ? ତେଣୁ ଆମର ଦାବି 20/8/2021 ସୁଦ୍ଧା ଯଦି ଲିଖିତ ଆକାରରେ ଆମକୁ ଶିକ୍ଷାମନ୍ତ୍ରୀ ଏଜୁକେସନ୍ ସେକ୍ରେଟେରୀ ଦେବେ, ତାହେଲେ ଆମେ ଏଠି ରାଜରାସ୍ତାରେ ଉଠିବୁ, ନହେଲେ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। 2014-2021 ହେଲା, ବିଜ୍ଞାପନ ଆଜି ଯାଏଁ ବାହାରୁ ନାହିଁ। ପୂର୍ବରୁ ଏହି ଅଣଶିକ୍ଷକମାନେ 25 ଦିନ ଧାରଣାରେ ବସିଥିଲେ। ବହୁ ଦାବି ପରେ ଗତ ଜାନୁଆରୀ ମାସରେ ରାଜ୍ୟ ସରକାର ସେମାନଙ୍କ ଫାଇନାନ୍ସ ପାସ୍ କରିଥିଲେ, କହିଥିଲେ 4 ମାସ ଭିତରେ ପ୍ରକ୍ରିୟା ସରିବ, କିନ୍ତୁ 4 ମାସ ଗଲା ପରେ ବି କିଛି ହେଲା ନାହିଁ। ପୁଣି ଏପ୍ରିଲରେ ଅନଶନରେ ବସିଥିଲେ ଏହି ଅଣଶିକ୍ଷକ, ସେତେବେଳେ କୁହାଗଲା 15 ଦିନ ଭିତରେ ବିଜ୍ଞାପନ ବାହାରିବ। ଜାନୁଆରୀରୁ ଅଗଷ୍ଟ ହେଲା, ଆଜି ପର୍ଯ୍ୟନ୍ତ କିଛି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଣଶିକ୍ଷକମାନେ। 7 ବର୍ଷ ଭିତରେ ବିଦ୍ୟାଳୟରେ ବି ହିନ୍ଦୀ ସଂସ୍କୃତ ପିଇଟି ଟିଚର ନାହାନ୍ତି, ତଥାପି ବି ସରକାରଙ୍କ ମୁଣ୍ଡରେ ଚେତା ପଶୁନି, ଶିକ୍ଷା ବ୍ୟବସ୍ଥାକୁ ଅଧିକ ଅବହେଳିତ କରୁଛନ୍ତି, ଯାହାଫଳରେ ପିଲାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାନୁଆରୀଠୁ ଆଜି ଅଗଷ୍ଟ ହେଲା, ଆଜି ପର୍ଯ୍ୟନ୍ତ କିଛି ନାହିଁ, ତେଣୁ ଆମର ଦାବି ଆମର 20/8/2021 ସୁଦ୍ଧା ହିନ୍ଦୀ ସାଂସ୍କୃତି ପିଇଟି ବିଜ୍ଞାପନ ବାହାର କର ଆଜି, ଆମେ ନହେଲେ ଆଗାମୀ ଦିନରେ ଆମେ ଏଜୁକେସନ୍ ସେକ୍ରେଟେରୀ, ଏଜୁକେସନ୍ ମିନିଷ୍ଟର ଏବଂ ସିଏମ୍ ଗ୍ରିଭାନ୍ସ ଆମେ ଘେରାଉ କରିବୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। 2021 ଚଳିତ ମାସ 20 ତାରିଖ ସୁଦ୍ଧା ରାଜ୍ୟ ସରକାର ହିନ୍ଦୀ ସଂସ୍କୃତ ବିଜ୍ଞାପନ ବାହାର କରିବାକୁ ଦାବି କରିଛନ୍ତି ଅଣଶିକ୍ଷକ, ନଚେତ ଶିକ୍ଷାମନ୍ତ୍ରୀ, ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଘେରାଉ ସହ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବ ରବି ନାରାୟଣଙ୍କ ସହ ସୁଶାନ୍ତ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ସ୍ୱାଗତ। କେମିତି ହେଲା ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ? ମୃତଦେହ ମିଳିବାର 24 ଘଣ୍ଟା ପରେ ମଧ୍ୟ ଏବେ ବି ରହସ୍ୟ ଘେରରେ ରହିଯାଇଛି ତୁଷାରକାନ୍ତଙ୍କ ମୃତ୍ୟୁ ଘଟଣା। ସେପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହ ଆଜି ବିଧିବଦ୍ଧ ଭାବେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଛନ୍ତି। ଡିସିପି ପ୍ରତୀକ ସିଂ କହିଛନ୍ତି ଘଟଣାର ତଦନ୍ତ କରାଯାଉଛି।
ମହଙ୍ଗା ପଡ଼ିଲା କି ଟିନେଜ୍ ଲଭ୍, ତ୍ରିକୋଣୀୟ ପ୍ରେମକୁ ନେଇ ହୋଇଛି କି ତୁଷାରଙ୍କ ମୃତ୍ୟୁ। ସମୟ ଯେତିକି ବଢ଼ୁଛି ତୁଷାରଙ୍କ ମୃତ୍ୟୁ ଘଟଣା ସେତିକି ରହସ୍ୟମୟ ହେବାରେ ଲାଗିଛି। ତୁଷାରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତୁଷାରଙ୍କ ବାନ୍ଧବୀ, ଏକ୍ସ ବୟଫ୍ରେଣ୍ଡ, ତିନି ସମ୍ପର୍କୀୟ ଭାଇ ଓ ବଡ଼ ଭଉଣୀ ମିଶି ହତ୍ୟା କରିଛନ୍ତି ବୋଲି ତୁଷାରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବାନ୍ଧବୀଙ୍କ ସହ ତୁଷାରଙ୍କ ସହ ହସଖୁସି ମିଜାଜର ଏକ ଭିଡିଓ ସାମ୍ନାକୁ ଆସିଥିବା ବେଳେ ପରିବାର ଲୋକେ ତୁଷାର ଓ ତାଙ୍କର ଅନ୍ୟ ଜଣେ ଏକ ସାଙ୍ଗ ସହ ବାର୍ତ୍ତାଳାପର ଏକ ଅଡିଓ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ମୁଁ ମରିଯିବା ପରେ ସବୁ ଠିକ ହୋଇଯିବ ବୋଲି ତୁଷାର କହୁଛନ୍ତି। ସେ ଟୋକିର ପୁରା ଇଚ୍ଛା ଥିଲା ମୋ ଭାଇ ସହିତ କଥା ହବାର, କିନ୍ତୁ ଯେହେତୁ କଥାଟା ବାହାରିଲା ଯେତେବେଳେ ବାହାରକୁ ଧୀରେ ଧୀରେ କରିକିନି ବାହାରିଲା, ସେତେବେଳେ ତା ମନରେ ଡର ଆସିଗଲା କି ମୁଁ ଗୋଟେ ଝିଅ ପିଲା ହିସାବରେ ମୋ ଇଜ୍ଜତଟା ଅଭିକା ସମସ୍ତଙ୍କ ସାମ୍ନାରେ ପଡ଼ିଯିବ, ତ ସେଥିପାଇଁ ସେ ବାର ବାର କରି ମୋ ଭାଇକୁ ବାଧ୍ୟ କରିଛି କି ତୁ ସରି କହ, ସରି କହ, ଆଉ ଏ ସବୁ ତକ ଦୋଷ ତୁ ତୋ ନିଜ ମୁଣ୍ଡକୁ ନେ ବୋଲି। ତ ଏଇଟା କହିବା ଦ୍ୱାରା ସିଏ ମେଣ୍ଟାଲି ବହୁତ ଅଧିକ ପ୍ରେସର ହେଇଛି, ଆଉ ତା ସହିତ ବି ତାକୁ ବାଡ଼ାବାଡ଼ି ବି କରିଛନ୍ତି। ଟୋଟାଲ ଛଅ ଜଣ ଥିଲେ, ତ ସେଠି ପ୍ରେଜେଣ୍ଟ ଥିଲେ ସେମାନେ ପାଞ୍ଚ ଜଣ, ଆଉ ସେ ଝିଅର ଯେଉଁ ଏକ୍ସ ବୟଫ୍ରେଣ୍ଡ, ଯେ ଆଗରୁ ଯେଉଁ ବୟଫ୍ରେଣ୍ଡ ଥିଲା ସେଇ ବୟଫ୍ରେଣ୍ଡ, ବହୁତ ଭଲ ତଦନ୍ତ କରିକି ସେମାନଙ୍କୁ ଆରେଷ୍ଟ, ପ୍ରଥମ ଆରେଷ୍ଟ କରିକି ପଚରା ଉଚରା କରାଗଲେ ହିଁ ତାପରେ ଯାଇ ସବୁ ଜିନିଷ ବାହାରିବ। ସେହିପରି ଗତ ତିନି ତାରିଖ ଦିନ ଡି ନାମକ ବ୍ୟକ୍ତି ତୁଷାରଙ୍କୁ ବାରମ୍ବାର କଲ୍ କରି ଡାକୁଥିବାରୁ ଏ ଡି ଜଣକ କିଏ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କୁ ତଦନ୍ତ ପରିସରକୁ ନେବାକୁ ଦାବି କରିଛନ୍ତି ତୁଷାରଙ୍କ ଭଉଣୀ। ଏ ଘଟଣାକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ଏତଲା ଦେଇଛନ୍ତି ତୁଷାରଙ୍କ ପରିବାର ଲୋକେ। ଅନ୍ୟପଟେ ତୁଷାରଙ୍କ ମୃତ୍ୟୁକୁ ନେଇ ବିଶ୍ୱାସ କରିପାରୁନାହାନ୍ତି ସାଙ୍ଗସାଥୀ। ଦୀର୍ଘ ଦିନ ହେବ ତୁଷାର ମାନସିକ ଚାପରେ ରହୁଥିଲେ, ଏପରିକି ଆତ୍ମହତ୍ୟା କରିବେ ବୋଲି ସେ ପୂର୍ବରୁ କହୁଥିଲେ, ମାତ୍ର ସାଙ୍ଗସାଥୀ ବୁଝାସୁଝା କରିବା ପରେ ସବୁ ଠିକ୍ଠାକ୍ ହୋଇଥିଲା। ତେବେ ତୁଷାରଙ୍କ ମୃତ୍ୟୁ ପଛରେ ଗତ ତିନି ତାରିଖ ଦିନ ଇଣ୍ଡୋର ଷ୍ଟାଡିୟମ ପାଖେ ଘଟିଥିବା ଘଟଣାକୁ ନେଇ ସନ୍ଦେହ କରୁଛନ୍ତି ସାଙ୍ଗସାଥୀ। ସେପଟେ ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ନେଇ କହିଛନ୍ତି ଡିସିପି ପ୍ରତୀକ ସିଂ। ଏ ଘଟଣାକୁ ନେଇ ସମ୍ପୃକ୍ତ ଥିବା ଚର୍ଚ୍ଚିତ ବାନ୍ଧବୀ ଓ ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି। ତେବେ ସେଦିନ ଇଣ୍ଡୋର ଷ୍ଟାଡିୟମ ପାଖେ ଘଟିଥିବା ଘଟଣା ହିଁ ଉନ୍ମୋଚନ କରିବ ତୁଷାରଙ୍କ ମୃତ୍ୟୁର କାରଣ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସନ୍ତା 16 ତାରିଖରୁ ୟୁଜି ଫିଜି କ୍ଲାସରୁମ୍ ପାଠପଢ଼ା ଷୋହଳରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ କଲେଜ। ଫିଜି ପ୍ରଥମ ବର୍ଷ ୟୁଜି ଫ୍ରି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା, ୟୁଜି ଫିଜି ଫାଇନାଲ ପରୀକ୍ଷା ଅନ୍ଲାଇନ୍ ବୋର୍ଡରେ ହେବ, ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି, ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ସେମାନଙ୍କର କ୍ୟାମ୍ପସକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ବାକି ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରାଯିବ। କରୋନା ଯୋଗୁଁ ଏ ପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟାର ପାଠପଢ଼ା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ଅଧିକାଂଶ କଲେଜ ଓ ବିଶ୍ୱବିଦ୍ୟାଳୟରେ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ହୋଇନାହିଁ। ଏଭଳି ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଦେଶରେ ଡ୍ୟାନ୍ସ ସ୍ୱପ୍ନ ଦେଖାଇ ଠକେଇ, ରାଜଧାନୀରେ ମାହାରୀ ନୃତ୍ୟ ଶିଳ୍ପୀ ଶେଫାଳି ମହାନ୍ତିଙ୍କ ବିରୋଧରେ ଠକେଇ ଅଭିଯୋଗ। ଉତ୍କଳ ଦିବସ ପାଇଁ ଦୁବାଇ ଓ ସିଙ୍ଗାପୁରରେ କାର୍ଯ୍ୟକ୍ରମ ହେବାକୁ କହି ମାରିନେଇଛନ୍ତି 3.5 ଲକ୍ଷ ଟଙ୍କା। ଅଭିଯୋଗ ଆଣିଛନ୍ତି ପଲଚନ ଏକ୍ସପ୍ରେସନ ଡ୍ୟାନ୍ସ ଏକାଡେମୀର 21 ଜଣ ନୃତ୍ୟଶିଳ୍ପୀ। ପ୍ରଥମେ ଲକ୍ଷ୍ମୀସାଗର ଥାନା ଓ ପରେ ଡିସିପି ଓ ସିପିଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି।
ଗତ ଦୁଇ ଦିନ ଧରି ରାଜ୍ୟରେ ପଜିଟିଭ ସଂଖ୍ୟା 1300 ଉପରେ ରହୁଥିବା ବେଳେ ଆଜି ତାହା ସାମାନ୍ୟ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1208 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 702 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 506 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ଜଣ ଆକ୍ରାନ୍ତ ରହିଛନ୍ତି। କଟକରୁ 173, ବାଲେଶ୍ୱରରୁ 63, ଜଗତସିଂହପୁରରୁ 60, ପୁରୀରୁ 58, ଯାଜପୁରରୁ 57, ଅନୁଗୁଳରୁ 55 ଓ ଷ୍ଟେଟପୁରରୁ 84 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 984731 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 965370 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ରାଜ୍ୟରେ 13006 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଭାଇରସ୍ କେତେ ସଂକ୍ରମଣ କ୍ଷମ ତାହା ଆର୍ ଭାଲ୍ୟୁ ଦେଖାଏ, ଆଉ ଆର୍ ଭାଲ୍ୟୁ ଏହାରି ଉପରେ ରହିଲେ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିବ ବୋଲି ଥିଓରି କହୁଛି। କିନ୍ତୁ ଗଲା ସପ୍ତାହରେ କଟକ, ପୁରୀ ଓ ଖୋର୍ଦ୍ଧାରେ ଯାହା ସଂକ୍ରମଣ ସଂଖ୍ୟା ଥିଲା ଏବେ ତାହା କମିଛି। ତା ମାନେ ଆର୍ ଭାଲ୍ୟୁ 1ରୁ କମ୍ ଅଛି। ଯେକୌଣସି ମହାମାରୀରେ କେସ୍ ବଢ଼ିବା କମିବା ଏକ ନିୟମିତ ଧାରା। କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି, କିଛି ରାଜ୍ୟରେ କମୁଛି ମଧ୍ୟ। ସାମଗ୍ରିକ ଭାବେ ଭାରତରେ ଗତ 15 ଦିନ ହେଲା ସଂକ୍ରମଣ ସ୍ଥିର ରହିଛି। ଟିକାକରଣ ପରେ କିଛି ଲୋକ ସଂକ୍ରମିତ ମଧ୍ୟ ହେଉଛନ୍ତି। ଏହା କେବଳ କୋଭିଡ୍ ଟିକାରେ ନୁହେଁ, ସବୁ ଟିକାରେ ଏହା ଦେଖିବାକୁ ମିଳେ। ମିଳିମିଳା ପୋଲିଓ ଭଳି ସର୍ବବୃହତ ଟିକାକରଣ ଅଭିଯାନରେ ମଧ୍ୟ ବିଫଳତା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ଏଥିରୁ ରକ୍ଷା ପାଇବାକୁ ହେଲେ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ଟିକା ଦେଇଦେଲା ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ଅଭିଭାବକ ଓ ସ୍କୁଲ କର୍ମଚାରୀ ଟିକା ନେଲେ ଛାତ୍ରଛାତ୍ରୀଙ୍କ ପାଖକୁ ସଂକ୍ରମଣ ହେବନି। ପିଲା ସଂକ୍ରମିତ ହେଲେ ବି ସେତେ ଗୁରୁତର ହୁଅନ୍ତି ନାହିଁ। ଏହାର ଅର୍ଥ ନୁହେଁ ଯେ ସେମାନଙ୍କୁ ସଂକ୍ରମଣ ପାଇଁ ଛାଡ଼ିଦେବା। ସେର ସର୍ଭେ ଦର୍ଶାଇଛି ବହୁତ ପିଲା ସଂକ୍ରମିତ ହୋଇଛନ୍ତି। ଏହା ଅର୍ଥ ଅନେକ ପିଲା ଲକ୍ଷଣହୀନ ସଂକ୍ରମଣର ଶିକାର ହୋଇଛନ୍ତି। ତେବେ କଟକଣା ଅଧିକ କୋହଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଚେତାଇ ଦେଇଛନ୍ତି ଯେ ଲୋକମାନେ ନ ମାନିଲେ ସଂକ୍ରମଣ ବଢ଼ିବ, ତାହେଲେ ଲକଡାଉନ ନିଶ୍ଚିତ ମଧ୍ୟ ହେବ। ଯଦି ଆର୍ ଭାଲ୍ୟୁ 1ରୁ ଉପରେ ସତରେ ଥାଆନ୍ତା ବା କ୍ଷେତ୍ରରେ ପ୍ରତିଫଳିତ ହୋଇଥାନ୍ତା, ନିଶ୍ଚିତ ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତେ ସଂଖ୍ୟା କମି କମି ଚାଲିଛି, ଯଦିଓ ଧୀର ଗତିରେ। ତେଣୁ ଆମେ କେମିତି କହିବା ଯେ ଆର୍ ଭାଲ୍ୟୁଟା ଯେଉଁଟାକି କାଲକୁଲେସନ୍ କରାହେଇଛି ସେଇଟା ଫିଲ୍ଡରେ ବା କ୍ଷେତ୍ରରେ ପ୍ରତିଫଳିତ ହେଉଛି, ହେଉନି। ସେମିତି କହିଲେ ଆର୍ ଭାଲ୍ୟୁ ମାନେ କ'ଣ? ଆର୍ ଭାଲ୍ୟୁ ହେଉଛି ଯେତେବେଳେ କାଲକୁଲେସନ୍ କରାଯାଏ, ଯେତେବେଳେ ସମାଜର ସବୁ ବା କମ୍ୟୁନିଟିରେ ସମସ୍ତେ ସସେପ୍ଟିବୁଲ୍ ଥାଆନ୍ତି ବା ସମସ୍ତଙ୍କୁ ସଂକ୍ରମଣ ହେବାର ଚାନ୍ସ ଅଛି, 1 ନମ୍ବର। 2 ନମ୍ବର, ଯେତେବେଳେ କୌଣସି ଲୋକ ସଂକ୍ରମିତ ହୋଇନଥିବେ ସମାଜରେ, କିମ୍ବା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇନଥିବ, ବା କାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ନଥିବ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି। ନୂଆ ରୂପ ନେବ ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲର ହର୍ବାଲ ଗାର୍ଡେନ। ହର୍ବାଲ ଗାର୍ଡେନର ଉନ୍ନତିକରଣ ପାଇଁ ସରକାର ମଞ୍ଜୁର କରିଛନ୍ତି 64 ଲକ୍ଷ ଟଙ୍କା। ସିଟି ଫରେଷ୍ଟ ଡିଭିଜନ ନେବ ହର୍ବାଲ ଗାର୍ଡେନର ଉନ୍ନତିକରଣର ଦାୟିତ୍ୱ। ନୂଆ ରୂପ ନେବ ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲର ହର୍ବାଲ ଗାର୍ଡେନ। ହର୍ବାଲ ଗାର୍ଡେନର ଉନ୍ନତିକରଣ ପାଇଁ ସରକାର ମଞ୍ଜୁର କରିଛନ୍ତି 64 ଲକ୍ଷ ଟଙ୍କା। ସିଟି ଫରେଷ୍ଟ ଡିଭିଜନ ନେବ ହର୍ବାଲ ଗାର୍ଡେନର ଉନ୍ନତିକରଣର ଦାୟିତ୍ୱ। ଏକାମ୍ର ଗାର୍ଡେନ ଡିଜାଇନ୍ରେ ପ୍ରସ୍ତୁତ ହେବ ରାଜଧାନୀର ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲର ହର୍ବାଲ ଗାର୍ଡେନ। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଗାର୍ଡେନର ହେବ ଉନ୍ନତିକରଣ। ତେବେ ଖାଲି ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲ ନୁହେଁ, ରାଜ୍ୟର ଅନ୍ୟ 8ଟି ମେଡିକାଲ ପାଇଁ ସରକାର 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହର୍ବାଲ ଗାର୍ଡେନ ଉନ୍ନତିକରଣର ଏହି ଦାୟିତ୍ୱ ସିଟି ଫରେଷ୍ଟ ଡିଭିଜନ ନେବ ବୋଲି ସୂଚନା ଦେଇଛନ୍ତି ଆୟୁର୍ବେଦ ଚିକିତ୍ସାଳୟର ଓପିଡି ଆଇଡି ବିଭାଗର ଇନଚାର୍ଜ ଡକ୍ଟର ଚିତ୍ତରଞ୍ଜନ ବେହେରା। ଆମେ ଗୋଟେ ହର୍ବାଲ ଗାର୍ଡେନ କରିବା ପାଇଁ, ମାନେ ଯେଉଁଟାକି ଆମର ପେସେଣ୍ଟ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ଆସିଲେ ତାଙ୍କୁ ଡେମନଷ୍ଟ୍ରେସନ କରିପାରିବେ। ତେଣୁ ସେଥିପାଇଁ ଆମେ ଆମ ଯେତିକି ଜାଗା ଅଛି ଆମେ ଗୋଟେ ଏକର ଜାଗାରେ ଆମେ ହର୍ବାଲ ଗାର୍ଡେନ ଆମେ ଗୋଟେ ପ୍ଲାନ୍ ଲେଆଉଟ୍ କରୁଛୁ। ଆମେ ବର୍ତ୍ତମାନ ସେଇଟା ଆମେ ଦେଇଛୁ ସିଟି ଡିଓଫଙ୍କୁ ଦେଇଦେଇଛୁ। ବର୍ତ୍ତମାନ ଆମେ ଫାଇନାନ୍ସ ବି ପଇସା ବି ତାଙ୍କୁ ଆମେ ଦେଇଦେଇଛୁ, 300 ଗଛ ଲଗାଇବୁ ଆମେ। ଯେମିତି ଯେଉଁଟାକି ଆମର ନେସେସିଟି ଅଛି, ଆମ ଯେଉଁ ଦୈନନ୍ଦିନ ଆମ ଯେଉଁ ପେସେଣ୍ଟ ଆସୁଛନ୍ତି, ଯେଉଁ ଯେଉଁ ଡିଜିଜ୍ ଆମେ ପାଉଛୁ ସେଇଭଳି ଆମେ ରଖିବୁ। ଯେମିତି ଏକ୍ଜାମ୍ପଲ୍ ହେଲା ଗୋଟେ ଅଶ୍ୱଗନ୍ଧା ହେଉ, ଆପଣଙ୍କର ଅଶୋଳା ଗଛ ହେଉ, ଅର୍ଜୁନ ଗଛ ହେଉ, ଚନ୍ଦନ ଗଛ ହେଉ, ଏମିତି ବିଭିନ୍ନ ପ୍ରକାର ଗଛ ଆମେ ସବୁ ରଖିବୁ। ଏହି ଗାର୍ଡେନ ଗୁଡ଼ିକରେ 300ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଲଗାଯିବ। ଏହାର ରକ୍ଷଣାବେକ୍ଷଣ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷ କରିବା ସହ
एथिपाई माली मध्य नियुक्ति हेबार सूचना रही। सरकारी आयुर्वेदिक एक एकर जमीन कार्य चलो। हर्बल गार्डेन में अश्वगंधा चंपा थालकुड़ी ब्राह्मी तुलसी भली विभिन्न गछ रह जहां पिलामानंक प्रैक्टिकल रे सहायक हेबो बोली मेडिकल कॉलेज रो अध्यक्ष कहिछन्ती। निश्चित भाव प्रभाव पकेबो काहेकि ना आमर जो ड्रग प्रिपरेशन हुए आमर सब फर्स्ट ईयर रे जो फार्मासी पढ़ा हुए सेइथरे मध्य सेमानकर फार्मासी स्टडी टूर हुए जो थे बाहर को से माने जानती आदि आमर एठी हर्बल गार्डन रे से ड्रग प्लांट्स जदि हम ताहले डेफिनेटली सेमाने बेनिफिट पाइबे। राज्य रे 8टी कॉलेज को मिलिछ अनुदान। प्रत्येक होम्योपैथिक कॉलेज रे हर्बल गार्डन रो उन्नतीकरण पाई खर्च हो 64 लाख। तेज देखा बाकी रहा सरकार को योजना सफल ना कागज कलम अटकी जाए। भुवनेश्वर कैमरा पर्सन हेमंत स्वप्नांचलि महांती रिपोर्ट अर्गस न्यूज। समय सरचे बुलेटिन को सरचे मत विदाय दिंतु। नमस्कार।